ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶିବ ବିବାହ ଓ ଶୀତଳ ଷଷ୍ଠୀ ଉପଲକ୍ଷେ ସନ୍ଧ୍ୟା ନ୍ୟୁଜ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ଏହି ଅବସରରେ ଆମେ ପହଞ୍ଚିଥିଲୁ ସପଡ଼ାଗାଠାରେ, ଯେଉଁଠାରେ ଯମୁନା ଓ ସପଡ଼ାଗା ଆନୁକୂଲ୍ୟରେ ଶୀତଳ ଷଷ୍ଠୀ ପାଳିତ ହେଉଛି। ଏହି ଉତ୍ସବରେ ତୋପଧାନ ନାୟକ ଓ ମମତା ନାୟକ ପରପାତ୍ର ଦାୟିତ୍ୱ ତୁଳାଇଥିବା ବେଳେ ଶୁଭେନ୍ଦୁ ନାୟକ ଓ ସ୍ନିଗ୍ଧା ରାଣୀ ନାୟକ କନ୍ୟାପକ୍ଷ ଭାର ତୁଳାଇଥିଲେ। ଏହି କାର୍ଯ୍ୟରେ କମିଟିର ସଭାପତି ନରେଶ ସାହୁ, ସେକ୍ରେଟେରୀ ସପନ ଭେଟିଆ ସହିତ ଅଞ୍ଚଳର ଆବାଳ ବୃଦ୍ଧ ବନିତା ସହଯୋଗ କରିଥିଲେ। 2016 ମସିହାରୁ ଗ୍ରାମର କମିଟି ଓ ପର୍ଶୁରାମ ପଟେଲଙ୍କ ସହ ସମସ୍ତେ ମିଶି ମହାଦେବ ଶିବଙ୍କର ଏହି କାର୍ଯ୍ୟ ସୁଚାରୁ ରୂପେ ତୁଳାଇ ଆସୁଛନ୍ତି। 11/1/2018 ମସିହାରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏଥିରେ ଗ୍ରାମର ଅନେକ ଶ୍ରଦ୍ଧାଳୁ ଯୋଗଦାନ କରିଥିବା ବେଳେ ଆଖପାଖ ଗ୍ରାମର ମଧ୍ୟ ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଯୋଗଦାନ କରି ମହାଦେବଙ୍କର ଏହି ବିବାହ ମହୋତ୍ସବରେ ମନ ଭରି ଉପଭୋଗ କରିଥିଲେ। ବିବାହ ଶିବରାତ୍ରି ରୁଦ୍ରାଭିଷେକ କୀର୍ତ୍ତନ କାର୍ଯ୍ୟକ୍ରମ ପର୍ଶୁରାମ ପଟେଲଙ୍କ ପ୍ରତିନିଧିରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଆସୁଅଛି। ସପଡ଼ାଗାରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧ୍ୟା ନ୍ୟୁଜ୍।